ଫଟୋ ଜମା ବିସ୍କୁଟ ଖାଇ ହଉ ନାହିଁ, ପିତା ତୁରା ପିତା ଗୁଡ଼ ବଳ ପାଉନି ଚାଲିବାକୁ, ଦୁର୍ବଳ ନାଗୁଛି କହିଲା ବେଳକୁ ଗଭର୍ଣ୍ଣମେଣ୍ଟ ଯାହା ଦେଇଛନ୍ତି ଆମେ କଣ କରିବୁ? ଦି ଦିନ ହେଲାଣି ଆସିକି ରହିଲୁଣୁ, ହୋ ହାଲା କରିବାର କାରଣ ଖାଇବା ବି ନା, ଏ ଚୁଡ଼ା ଦେଇଛନ୍ତି ଖାଇବାକୁ, ଶୁଖିଲା ଚୁଡ଼ା, ପୁକ, ଗମୁଆ, ପାଞ୍ଚ ଟଙ୍କିଆ ବିସ୍କୁଟ ଦୁଇପଟ, ଗୁଡ଼ ବି ପିତା ଲାଗୁଛି, ଖାଇ ହେଉନାହିଁ, ଛୁଆ ପିଲା ଆମେ କାଲିଠାରୁ ଉପାସ, ଆଜି ସକାଳେ ବାଧ୍ୟ ହେଇକି ପାଖ ଦୋକାନରୁ ବିସ୍କୁଟ ପାଉଁରୁଟି କଦଳାଣି ଛୁଆଙ୍କୁ ଦେଇକି ବୁଧ କରିକି, ଛୋଟ ଛୁଆ କେତେ ରହିବେ ଖାଇବା ବିନା? ଆମେ ବାତ୍ୟା ଡରରେ ଏଠି ଆସି ରହିନୁ, କିନ୍ତୁ ଖାଇବା ବିନା ଏଠି ଆମେ ମରିଯିବୁ, ଖାଇବା ପିଇବା ପର୍ଯ୍ୟନ୍ତ ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ ଏଠି ହୋ ହାଲା ହେଉଛି। ହଁ ଅଟକେଇକି ରଖିଛୁ, ହୋ ହାଲା ରହୁଛି, ଖାଲି ଇଏ ଆସୁଛନ୍ତି ଫଟୋ ଉଠଉଛନ୍ତି, ସିଏ ଆସୁଛନ୍ତି ଫଟୋ ଉଠଉଛନ୍ତି, କିଛି ବ୍ୟବସ୍ଥା ନାହିଁ। ଆମ ଘର ଗାଁ ବିଲ ମଧ୍ୟରେ ଆମକୁ ପ୍ରଶାସନ ଦେଖା ଯାହା କିଛି ନାହିଁ, ଆମେ ନିଜେ ନିଜେ ଏଠିକି ଆସିଛୁ, କେବଳ ଇଲେକ୍ସନ ବେଳେ ଭୋଟ ବେଳେ ଯିବା, ଆମକୁ ଭୋଟ ଦିଅ ଭୋଟ ଦିଅ, ଅସୁବିଧାରେ କେହି ଆମ ପାଖରେ ଛିଡ଼ା ହଉନାହାନ୍ତି, ଆମେ ଆସି ଏଠି ରହିଲା ପରେ ଏଠିକି ଆସୁଛନ୍ତି, ଆମ ଗାଁ ଛୁଆ ପିଲା ଧରି ବହୁତ କଷ୍ଟରେ ଏଠିକି ଆସିଛୁ, ଆହୁରି ବି ଆମ ଗାଁରେ ଅଛନ୍ତି, କେହି କେହି ବି ଆମ ପାଖରେ ଠିଆ ହଉନାହାନ୍ତି, ଇଲେକ୍ସନ ବେଳେ ଭୋଟ ବେଳେ ସମସ୍ତେ ଯିବେ, ଆମେ ତମର ତମେ ଆମର। ରାଧା ଦାସ ଏଠି ଅସୁବିଧା, ଖାଇବାର ବହୁତ ଅସୁବିଧା, ଦିଦିଟା ଛୁଆ ଧରିକି ଆମେ ଆସିକି ରହିମୁ, ଶାଶୁ ଶ୍ୱଶୁର ବୁଢା ବୁଢ଼ି ଧରିକି ରହିମୁ, ଏଠି ଖାଇବା ନେଇ ଅସୁବିଧା, ଗମୁଆ ଚୁଡ଼ା ଆଉ ତା ଦେହରେ କୁଟୁ ଦିଦି ଖଣ୍ଡ ନେଖା ଆଉ ଗୁଡ଼ ଦେଇଦେଇଛନ୍ତି, ସେ ଗୁଡ଼ ଯୋଉ ପିତା ନାଗୁଛି ଭଲ ଲାଗୁନି ନାହିଁ, କିଛି ନାଗୁନି, ଛୁଆ ପିଲା ବି ଖାଉନାହାନ୍ତି, କାଲି ଠାରୁ ସବୁ ଉପାସ ରହିଛନ୍ତି। ସରପଞ୍ଚ କଣ କହିବେ? ସରପଞ୍ଚ ତ ଆସୁଛନ୍ତି ଫଟୋ ଉଠଉଛନ୍ତି ପଳେଇ ଯାଉଛନ୍ତି, ସରପଞ୍ଚ କଣ କହିବେ? ଅଫିସର ତ ଆସିଲେ, ତାଙ୍କୁ ଦେଖିଲେ ଫଟୋ ଉଠେଇଲେ ପଳେଇଲେ, ସେ ଆଉ କଣ କରିବେ? କିଛି କଲେ ଏଠି ତଥାପି ରହିଲେଣି 30-35 ଭଳିଆ ଲୋକ ରହିଲେ ନା। ଅସୁବିଧା ଆଖି ଅପରେସନ ହେଇଛି, ଦେଖିଲା ବେଳକୁ ଖାଇବାକୁ ଇଏ ପିତା ଚୁଡ଼ା ଦି ପଟ ଜମା ବିସ୍କୁଟ ଖାଇ ହଉ ନାହିଁ, ପିତା ଚୁଡ଼ା ପିତା ଗୁଡ଼ ବଳ ପାଉନି ଚାଲିବାକୁ, ଦୁର୍ବଳ ନାଗୁଛି ଅପରେସନ ଆଖି। କହିଲା ବେଳକୁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ରୁ ଯାହା ଦେଇଛନ୍ତି ଆମେ କଣ କରିବୁ? ଗଭର୍ଣ୍ଣମେଣ୍ଟ ରୁ ଯାହା ଦେଇଛନ୍ତି ଆମେ କଣ କରିବୁ? ଆମେ କୋଉ ଢାଡ଼ିବୁ? କେତେ ଲୋକ ମା ରହିଛନ୍ତି ଏଠି ଆପଣ ଦେଖୁଛନ୍ତି, ଖାଇ ଯାଇକି 200-300 ଖଣ୍ଡେ ହବ ଆଉ, 300 ନାହିଁ ଖେଲୁଛୁ କପନ ସେପାଇଁ ତ ମାନେ ଚୁଡ଼ା ଖରାପ, ଗୁଡ଼ ଖରାପ ଆଉ ବିସ୍କୁଟ କମ୍ ଦିଆହେଇଛି। ଚୁଡ଼ା କାଲି ଯେତିକି ଆସିଥିଲା 7 ପ୍ୟାକେଟ୍ ଦିଆହେଇଥିଲା, ବିସ୍କୁଟ ତିନି ପଟ ଆସିଥିଲା, ଦେଢ଼ ପଟ ଦିଆହେଇଥିଲା, ଆଉ ଗୁଡ଼ ଦୁଇଟା ଆସିଥିଲା, ଗୋଟେ ଦିଆହେଇଥିଲା, ଯାହା ଆସିଥିଲା ସରକାରଙ୍କ ତରଫରୁ ଆମେ ସେଇଆ ଦେଇଛୁ, ଆଉ ନେକ୍ସଟ ଟାଇମ୍ ଆସିବ ପୁଣି ଆମେ ନେକ୍ସଟ ଟାଇମ୍ ଦେବୁ। ଆମେ ଆସିଲୁଣୁ 2 ଘଣ୍ଟା ଅର୍ଡ଼ିଂ ହେଲାଣି, ଛାଡ଼ିଲେଣି ସାର୍, ମୁଁ ଫୋନ୍ କରିଥିଲି ଆସିଲେ ସାର୍ ଆସିଲେ।